ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରେଡି ହବା ପୂର୍ବର ଭିଡିଓ, ରେଡି ହବା ପରେ ଲୁକ୍ଟା ଥିଲା କିଛି ଏମିତିକା। ଆଜି ଆମେ ଫ୍ୟାମିଲି ସବୁ ମିଶିକି କୁଆଡେ ବାହାରିଲୁ, ଚାଲନ୍ତୁ ଦେଖିବା। ଆଜି ଥିଲା କିଛି ସ୍ପେଶାଲ ଡେ, କାହିଁକି ନା ଜଣେ ସ୍ପେଶାଲ ଲୋକକୁ ସ୍ପେଶାଲ ଜାଗାକୁ ନିଆଯାଉଛି। ବହୁତ ଦିନର ଇଚ୍ଛା ଥିଲା ଆଉ ସେଇଟା ଫାଇନାଲି ଫିଲ୍ଅପ୍ ବି ହେଇଗଲା। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗେ, ତାହେଲେ ଫୁଲ୍ ଭିଡିଓ ସିଓର ଦେଖିବେ। ବହୁତ ଦିନର ଇଚ୍ଛା ଅଛି ପୂରଣ ହେଇଛି ମୋ ମାମାର। ଦେଖିବେ ସିଓର ଭିଡିଓଟାକୁ, କେମିତି କଣ କର। ମୁଁ ଟିକେ ଏଠି ଷ୍ଟାଇଲ ମାରିକି ଭିଡିଓ ବନେଇଦେବା ଭିତରେ କବାମେ ହାଡି ବନେଇକି ଆସିଗଲେ କୁଚୁର ପାପା। ହଉ, ତାଙ୍କୁ ଛାଡନ୍ତୁ ଆଉ ଚାଲନ୍ତୁ ଆମେ ଭିଡିଓ କଣ୍ଟିନ୍ୟୁ କରିବା। ଏଇଠୁ ଷ୍ଟାର୍ଟ ହେଇଗଲା ଆମର ଜର୍ଣ୍ଣି। ଚାଲ, ଏମିତି କିଛି ଷ୍ଟାର୍ଟ କରିକି ଆମେ ବାହାରିଲୁ ଆମ ଡେଷ୍ଟିନେସନ କୁ। ଆମର କୋଉଠିକି ଥିଲା ଡେଷ୍ଟିନେସନ, ଆପଣ ଭିଡିଓ କଣ୍ଟିନ୍ୟୁ କରିକି ନିଶ୍ଚିତ ଜାଣିପାରିବେ। ଆଉ ଆମେ ମାମାକୁ କୁଆଡେ ନେଇକି ଯାଇଥିଲୁ, ସେଇଟା ବି ଦେଖିଲେ ଜାଣିପାରିବେ। କେମିତି ନେଲୁ, କଣ କଲୁ, ସେ ସବୁ ଲଙ୍ଗ ଭିଡିଓ ଦେଖିଲେ ଜାଣିବେ। ଆଉ ଭିଡିଓ ନିଶ୍ଚିନ୍ତ ଦେଖିବେ ଆଉ ଲାଇକ୍। ଆମ ପାଗଳପଣ ଦେଖିକି ଆପଣ ବୋର୍ ହେବେନି, କାହିଁକି ନା ଆମର ଏମିତି ନୋକଝୋକ ଚାଲେ। ଯୋଉଠି ଭାଇ ଭଉଣୀ ଏକାଠି ହେଇଯିବେ, ସେମିତି କଣ ନ ଚାଲିଲେ ହବ କି ସାଙ୍ଗମାନେ? ଚାଲନ୍ତୁ, ଆପଣ ଭିଡିଓ କଣ୍ଟିନ୍ୟୁ କରନ୍ତୁ। ମୁଁ କିଛି ଭଏସ ରେକର୍ଡ ଦେଇକି ବୋର୍ କରିବିନି। ମୁଁ କିଛି ଷ୍ଟାଇଲ ମାରୁଛି, ତାକୁ ଆଭଏଡ କରିବି। ଏବେ ଆମ ଡେଷ୍ଟିନେସନ ପାଖାପାଖି ଆମେ ପହଞ୍ଚି ଗଲୁଣି। ଆପଣ ଦେଖିପାରିବେ ଆମ ଡେଷ୍ଟିନେସନ କୋଉଠି ଥିଲା। ମୋ ସରପ୍ରାଇଜ ରଖୁନି, ଆମେ ପୁରୀ ଯାଇଥିଲୁ, ଯୋଉଟା ମୋ ମାମାର ଇଚ୍ଛା ଥିଲା। ଦେଖନ୍ତୁ ସାଙ୍ଗମାନେ, ମୋ ମାମା ବହୁତ ଖୁସି ଆଉ ଆମେ ସମସ୍ତେ ତାକୁ ନେଇକି ବି ବହୁତ ଖୁସି ହେଇଗଲୁ, କାହିଁକି ନା ନାତି ନାତୁଣୀ ମାନେ ଆଜି ଜେଜେମାର ସ୍ୱପ୍ନ ପୂରଣ କଲେ ଆଉ ଆମ ଇଚ୍ଛା ବି ପୂରଣ ହେଇଗଲା। ଜୟ ଜଗନ୍ନାଥ। ମୋ ମାମା ବି ବହୁତ ଖୁସି ଆଉ ଆମେ ବି ବହୁତ ଖୁସି। ମୋର ବି ବହୁତ ଦିନର ଇଚ୍ଛା ଥିଲା, ସେଇଟା ଆମେ ସମସ୍ତେ ମିଶିକି ପୂରଣ କରିଦେଲୁ, ସ୍ପେସିଆଲି ୟାଙ୍କ ପାଇଁ। ଇଏ ନଥିଲେ ଏସବୁ ସମ୍ଭବ ହେଇପାରିନଥାନ୍ତା। ଆଉ ଆମଠୁ ବେଶୀ ଖୁସି ହଉଛି ମୋ ପାପା। ସେ ସିନା ଆସିନଥିଲେ, କିନ୍ତୁ ସେ ସେଠି ଥାଇକି ବହୁତ ଖୁସି ହେଇଥିଲେ, କାହିଁକି ନା ମାମା ଗଲା ପୁରୀ। ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ଆମେ ଯେତେ ପ୍ରୋବ୍ଲେମ ଦେଇକି ସେଦିନ ଯାଇଛୁ ପୁରୀ, ଏତେ ବର୍ଷା, ଏତେ ବର୍ଷା, ଆଉ କୁହନ୍ତୁନି କେତେ ବର୍ଷା ହେଇଥିଲା ସେଦିନ। ଠାକୁର ଯାହାର ଡୋରି ଲଗାନ୍ତି ନା, ତାକୁ ଯେମିତି ହେଲେ ତାକୁ ଦର୍ଶନ ଦିଅନ୍ତି, କାହିଁକି ନା ଜଗାର ଡୋରି ନା, ସିଏ କଣ କେବେ ଛାଡେ? ଯେତେ ଅସୁବିଧାର ସମ୍ମୁଖୀନ କଲେ ବି ଆମେ ଯାଇକି ପହଞ୍ଚି ଗଲୁ। ଜଗା ଯେତେ ପରୀକ୍ଷା ନେଲେ କଣ ହବ, ଆମେ ପରୀକ୍ଷାରେ ପାସ୍ କଲୁ। Thank you Jaga, ଜଗତର ନାଥ ଜଗନ୍ନାଥ। ଜଗାର ଡୋରି ଏମିତି ସେମିତି ଡୋରି ନୁହେଁ, ସିଏ ହଉଛି ଆମ ଜଗାର ଡୋରି। ଆମର ପ୍ଲାନ୍ ଥିଲା କିଛି ଅଲଗା, କିନ୍ତୁ କଣ ହବ, ଯୋଉଠି ଜଗାର ଡୋରି ଲାଗିଛି, ସେଠି ତମେ ଯେତେ ଯୁଆଡେ ପ୍ଲାନ୍ କର, କୁଆଡେ ଯାଇପାରିବନି। ଜଗା ପାଖକୁ ଆସିବ ନା। ଆଉ ଶେଷରେ ଆମେ ପହଞ୍ଚି ଗଲୁ ଘରେ। ଏମିତି କିଛି ଅବସ୍ଥା ହେଇଥିଲା ରାତି 12ଟାରେ, ବହୁତ ବର୍ଷା ସେଦିନ। ଏମିତି ଖାଇବାକୁ ବି ଆମକୁ ମିଳିଲା, ବହୁତ ବହୁତ କଷ୍ଟରେ ଖାଇବା ଆରେଞ୍ଜ ହେଲା। ଯାହା ପାଖକୁ ଆମେ ଯାଇଥିଲୁ, ସିଏ କେବେ କଣ ଆମକୁ ଉପାସ ରଖିବାକୁ ଦବ? ସେ ପା ଜଗା, ଜଗତର ନାଥ ଜଗନ୍ନାଥ। ହଉଛି ସାଙ୍ଗମାନେ, ଯଦି ଆପଣଙ୍କୁ ଭଲ ଲାଗେ, ଲଙ୍ଗ ଭିଡିଓ ଦେଖିବେ।